ନିଗମରେ ପକ୍କା ରାସ୍ତା ପ୍ରହସନ, ପିଚୁ ରାସ୍ତା ହୋଇଛି, ହେଲେ କଚ୍ଚା ରାସ୍ତା ଟୁହିନ। ଇଏ ରାସ୍ତା ନା ପୋଖରୀ, ଖାଲଖମାରେ ଭର୍ତ୍ତି ପିଚୁ ରାସ୍ତା, ଆଉ ଏହି ଖାଲରେ ଲହରୀ ମାରୁଛି ବର୍ଷା ପାଣି। ଅସରାଏ ବର୍ଷା ପରେ ରାସ୍ତାରେ ଜମି ରହୁଛି ପାଣି, ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଖଡ଼ିଆଳ ବ୍ଲକ ଚିନ୍ଦାଗୁଡ଼ା ମାଲପଡ଼ା ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା। ଥରେ ରାସ୍ତା ଉପରେ ନଜର ପକାନ୍ତୁ, ବଡ଼ ବଡ଼ ଖାଲଖମା ହେବା ସହ ବିପର୍ଯ୍ୟସ୍ତ ହୋଇପଡ଼ିଛି ରାସ୍ତାର ଅବସ୍ଥା। କେଉଁଠି ପିଚୁ ଦବି ଯାଇଛି ତ ଆଉ କେଉଁଠି ମାଟି ବାହାରିଛି, ତ ପୁଣି ଆଉ କେଉଁଠି ବର୍ଷା ପାଣି ରହି ଲହଡ଼ି ମାରୁଛି। ଏମିତି ପରିସ୍ଥିତିରେ ଅଞ୍ଚଳବାସୀ ଡରି ଡରି ଯାତାୟାତ କରୁଛନ୍ତି, ହେଲେ ଏଥିପ୍ରତି ବିଭାଗର ନଜର ନାହିଁ। ରାସ୍ତା ବିଲକୁଲ ଭଲ ନା, ବିଲକୁଲ ବିଲି ଯାଇଛେ, ରାସ୍ତା ଚାଲି ନାଇଁ ହେବାର, ଉରୁମ ଦୁଇ କରି ମ୍ୟାଟ ବନେଇ ରୋଡ଼ ବନେଇଛେ, ଖାଲ ଢି ପ୍ୟାନ ଅଛେ, ଗାଡ଼ି ଯାଉଛନ୍, ହିଟି ପାରୁଛନ୍, ସାଇକେଲ ହିଟି ପାରୁଛେ, କିଛି ରାସ୍ତା ବିଲି ଯାଇଛେ। ଦେଖ ଚିନ୍ଦାଗୁଡ଼ା ନୁମଡ଼ ସେ ରାସ୍ତା, ରୋଡ଼ ବନାଲେ ଭଲ ହେବା, ନାଇଁ ବନାଲେ ବିଲକୁଲ ଚାଲି ନାଇଁ ହୁଏ। ରାସ୍ତାଟେ ବିଲି ଗଲା ନା, ଆଉ ଯେନ୍ ଟାଇମ୍ରେ କାମ ହେଇଥିଲା ସେ ଟାଇମ୍ରେ ମୁଁ ପ୍ରେଜେଣ୍ଟ ବି ଥିଲି, ଯେ ମୋରୁମ ଉପରେ ପିଚୁ କାମ ହେଇଥିଲା, ସେନେ ଠିକାଦାରକେ ବି ମନା କରିଥିଲି, ଯେଟା କେନ୍ ପ୍ରକାର ଗୋଟେ କାମ ହଉଛେ, ଏଇଟା ମୋର ଜୀବନରେ ମୁଁ ପହିଲା ଦେଖୁଛେ। କହିଲେ ନାଇଁ ଆଜ୍ଞା, ଆମକୁ ଅର୍ଡ଼ର ହେଇଛେ, ଆମେ ସେଥିଲାଗି ମୋରୁ ମୁରେ ପିଚୁ କରୁଛୁ। କହିଲେ ବସ୍ଟା ଦୋହଲୁଛେ, ଯେତେବେଳେ ବସ୍ ପଲ୍ଟି ହେଇଯିବା ସେନେ ବୋଲବେ ଯେ ମଦ ଡ୍ରାଇଭର ଭୁଲ ଅଛେ, ବସ୍ ଇ ଡ୍ରାଇଭର ମଦ ପିଇଛେ କହିମା, ହେଲେ ସେ ଜାଗାରେ ଦୋଷ ଅଛେ, ରାସ୍ତାର ଦୋଷ ଅଛେ, ଡେଢ଼ ଦୁଇ ଫୁଟିଆ ଘାଇ ଅଛେ, ବସ୍ ବାଲା କେତେ କଣ୍ଟ୍ରୋଲ କରବା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏଠାରେ ରାସ୍ତା କାମ ହୋଇଛି, ହେଲେ ନିମ୍ନମାନର କାମ କରି ଠିକାଦାର ଛୁ। ଏପଟେ ଅଳ୍ପ ଦିନରେ ରାସ୍ତାର ଅବସ୍ଥା ଖରାପ ହୋଇଯାଇଥିବା ବେଳେ ଏହାର ମରାମତି ପାଇଁ ପ୍ରଶାସନ କିଛି ପଦକ୍ଷେପ ନେଉନି, ଫଳରେ ଆତଜାତ କରିବାରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚିନ୍ଦାଗର ମୋଡ଼ୁଛ ରାସ୍ତା ଆଜ୍ଞା ଖରାପ ଅଛି, ବନା ହେବ, ଆମେ ଜାଣିନା କରୁଛୁ, ହେଟି ବି କରୁଛୁ ନା, ଖାଲି ଠିକ୍ ନାହିଁ, ଏନ୍ତା ହେଲେ ବନା ହେବା, ବନାଲେ ତ ଭଲ ହେବା, ନେଇ ବନାଲେ ଭଲ ହେବା। ସେ ଚିନ୍ଦାଗଡ଼ା ଟୁ ମାଣ୍ଡସିଲ ରାସ୍ତାଟା ସିମେଣ୍ଟ ଷ୍ଟାବିଲାଇଜେସନ ଟେକ୍ନୋଲୋଜିରେ ରାସ୍ତା କାମଟା କରାହେଇଥିଲା, ସେଇ ଟେକ୍ନୋଲୋଜି ଯେହେତୁ ବର୍ଷାରେ ଟିକେ ସଷ୍ଟେନେବଲ୍ ରହିପାରିଲାନି, ସେଇଟା ଡ୍ୟାମେଜ୍ ହେଇଛି, ସେ ତା'ର ରିପେୟାର ଆଣ୍ଡ ମେଣ୍ଟେନାନ୍ସ ପାଇଁ ଅଲରେଡ଼ି ଆମେ ଡିପାର୍ଟମେଣ୍ଟ ଜଣେଇଥିଲୁ, ସେ ପେଜ୍ ୱାଇଜ୍ କେତେଟା ରୋଡ଼କୁ ସିଲେକ୍ଟ କରି ଦେଉଛନ୍ତି, ତ ଏଇ ବର୍ଷ ଆମେ ଆଶା କରୁଛୁ ସେଇ ରୋଡ଼ରୁ ବି ରିପେୟାର କାମ କରିଦେବୁ। ଉପାନ୍ତରେ ଅପହଞ୍ଚ ଇଲାକା ପାଇଁ ଯୋଜନା ହେଉଛି, ଏଥିପାଇଁ ଅର୍ଥ ମଧ୍ୟ ଖର୍ଚ୍ଚ ହେଉଛି, ହେଲେ ନିମ୍ନମାନର କାମ କରି ଅର୍ଥ ହେରଫେର କରୁଛନ୍ତି ଲାଭଖୋର, ଫଳରେ ଲୋକେ ପାଉନାହାନ୍ତି ଯୋଜନାର ଲାଭ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।